ଆଜି କଟକ ସ୍ଥିତ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ୍ ବା ITAT ର ଅତ୍ୟାଧୁନିକ କାର୍ଯ୍ୟାଳୟ ଏବଂ ଆବାସିକ ପରିସର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ତଥା ବିଚାରପତି ମଧ୍ୟ ଯୋଗଦେବେ। ଏହି ଅବସରରେ ITAT ଉପରେ ଏକ ଇ କପି ଟ୍ରିବ୍ୟୁନ ବୁକ୍ ମଧ୍ୟ ପ୍ରକାଶ ପାଇବ। ତେବେ ଆୟକର ଅପିଲ ଟ୍ରିବ୍ୟୁନାଲ ଏବଂ ଯାହା ITAT ଭାବରେ ମଧ୍ୟ ଜଣାଶୁଣା, ପ୍ରତ୍ୟକ୍ଷ ଟିକସ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଧି ସଂସ୍ଥା ଅଟେ ଏବଂ ଏହାର ଅତ୍ୟାଦେଶଗୁଡ଼ିକ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ଏହାର ନେତୃତ୍ୱ ନେବେ ପୂର୍ବତନ ବିଚାରପତି ଜଷ୍ଟିସ୍ ପିପି ଭଟ୍ଟ। ITAT ପ୍ରଥମ ଟ୍ରିବ୍ୟୁନାଲ ଥିଲା, ଯାହାକି ଜାନୁଆରୀ 25, 1941 ସୃଷ୍ଟି ହୋଇଥିଲା ଏବଂ ଏହା ମଦର ଟ୍ରିବ୍ୟୁନାଲ ଭାବରେ ମଧ୍ୟ ଜଣାଶୁଣା। 1941 ମସିହାରେ ତିନୋଟି ବେଞ୍ଚରୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ଏବଂ କଲିକତାରେ ଏହା ବର୍ତ୍ତମାନ 63 ବେଞ୍ଚକୁ ବୃଦ୍ଧି ପାଇଛି ଏବଂ 2 ସର୍କିଟ ବେଞ୍ଚ ଭାରତର 30 ସହରରେ ବ୍ୟାପିଛି।